बहकी सभी जुबा है हम है हजारों में अब की कमी जरा है हर चीज खा दोस्तों मनोलित आपण मन देखि पर छथि ललित पदन आपण मन को मो चैनल को स्वागत करू छी संग माने आओ मु आशा करू आपण मन सब भल रहथिबे बहुत बढ़िया थिबे एवं जौटी थिबे मस्त थिबे दोस्तों आज मु आपण मन को पई नै कि आछि छी एटा होची मोर प्रथम ब्लॉग दिस इज माय फर्स्ट ब्लॉग आओ आपण देखंतु एन्जॉय करंतु आ जदि वीडियो भल लागिला निहाती भाव गोटे लाइक कर दिंतु आओ चैनल रे जदि नुआ अछंती ताहले चैनल को सब्सक्राइब कर दिंतु आ वीडियो भल लागले सांगन साथे रे शेयर कर दिंतु आओ संग माने आज मु आपण मन पई नै आछि एटा होची आमो गा ମୁଁ ରୁହେ ଓଡ଼ିଶାରେ କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି ବ୍ଲକ୍ ଆଉ ଛୋଟ ଏକ ଗରିବ ପରିବାରରୁ ମୁଁ ବିଲଙ୍ଗସ୍ କରୁଛି ଆଉ ବ୍ଲଗ୍ ବନେଇବାର କାରଣ ହେଉଛି ମୁଁ ବି ଆପଣଙ୍କ ସାଥିରେ ପାଦରେ ପାଦ ମିଳେଇ ଚାଲିବାକୁ ଚାହୁଁଛି ଆଉ ମୁଁ ବ୍ଲଗ୍ ବନେଇବା ଆରମ୍ଭ କରିଛି ଆପଣମାନେ ସପୋର୍ଟ କରନ୍ତୁ ଏବଂ କିଛି ଭାବନ୍ତୁ ନାହିଁ ଆଉ କିଛି ନ ଭାବି ନ ଶୁଣି ନ ବୁଝି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ସପୋର୍ଟ ନିହାତି କରନ୍ତୁ ଆପଣମାନଙ୍କର ସପୋର୍ଟ ମୋ ପାଇଁ ଯଥେଷ୍ଟ ଏବଂ ଆପଣମାନଙ୍କର ସହଯୋଗ ମୋ ପାଇଁ ଆଗକୁ ବଢ଼ିବାର ସହାୟତା ସାଙ୍ଗମାନେ ଆଜି ଯାହା ଆପଣମାନେ ଦେଖିପାରୁଛନ୍ତି ଦେଖନ୍ତୁ ଏଇଟା ହେଉଛି ଆମ ଗାଁର ଗୋଟେ ଅଧ କିଲୋମିଟର ଡିଷ୍ଟାନ୍ସ ଅଛି ଆଉ ଏଇଟା ହେଉଛି ଗୋଟେ ୱାଟରଫଲ୍ ଆଉ ଏଇଟା ବର୍ଷା ଦିନରେ ୱାଟର ମାନେ ପାଣି ଉପରୁ ପଡ଼େ ଆଉ ଏଇଟା ବହୁତ ଗଭୀର ଅଟେ ଆଉ ଏଇଟା ଉପରୁ କମ୍ସେ କମ୍ ମ୍ୟାକ୍ସିମମ୍ 20 ଫୁଟ କି 25 ଫୁଟ ଉଚ୍ଚତା ହେବ ଆଉ ମୁଁ ଏବେ ବର୍ତ୍ତମାନ ଚଟାଣ ଉପରେ ଅଛି ଆଉ ୟାର ନଜାରା ଦେଖନ୍ତୁ ଟିକେ ଦୂର ହେବ ମୁଁ ଆସିଛି ଆଜି ବ୍ଲଗ୍ ବନେଇବା ପାଇଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମୁଁ ଆଶା କରେ ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କି ଭିଡ଼ିଓ କେମିତି ଲାଗିଲା ଆଉ ସାଙ୍ଗମାନେ ଜମାରୁ ସେୟାର କରିବା ପାଇଁ ଭୁଲିବେ ନାହିଁ କାରଣ ମୁଁ ଆଗକୁ ଆପଣମାନଙ୍କ ପାଇଁ ନେଇ ଆସିବି ଟ୍ରାଭେଲ୍ ବ୍ଲଗ୍ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଏବଂ ଡେଲି ବ୍ଲଗ୍ ଠିକ୍ ଅଛି ତ ଆପଣମାନଙ୍କ ସହଯୋଗ ମୋତେ ଦରକାର ଆଉ ଆପଣମାନେ ସହଯୋଗର ହାତ ବଢ଼େଇବେ ତାହେଲେ ମୁଁ ଆଗକୁ ବଢ଼ିପାରିବି ଆଉ ସାଙ୍ଗମାନେ ଆଗକୁ ଜଣକୁ ବଢ଼ିବାର ଅଛି ତ ନିଶ୍ଚୟ ଜଣଙ୍କର ହାତ ଧରିବାକୁ ପଡ଼େ ତ ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ଫଲୋ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ସବୁକିଛି କରିଦିଅନ୍ତୁ ଏବଂ ସାହାଯ୍ୟ କରନ୍ତୁ ମୁଁ ବି ଆପଣମାନଙ୍କ ପାଇଁ ଗୋଟେ ନା ଗୋଟେ ଦିନ ଗୋଟେ ୟୁଟ୍ୟୁବର୍ ବନେଇକି ମାନେ ଦେଖେଇବି ଆଉ ଏ ଦୁନିଆକୁ ମଧ୍ୟ ମୁଁ ଦେଖେଇବି କି ଠିକ୍ ଅଛି ତ ଆଜିର ଭିଡ଼ିଓ ଏତିକି ଥାଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଯିବା ପୂର୍ବରୁ ସାଙ୍ଗମାନେ ମୁଁ କହିଦେଉଛି ମୋ ନାଁ ହେଉଛି ନଳିତ ପ୍ରଧାନ ଗାଁ ହେଉଛି ଓଡ଼ିଶା ଆଉ ଘର ହେଉଛି ଦାରିଙ୍ଗବାଡ଼ି ଆଉ ସେଇଠୁ ମୁଁ ଯଦି ଆମେ ଏଜୁକେସନ୍ର କଥା କହିବା ତ ମୁଁ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛି ତାଠୁ ଅଧିକ ନୁହଁ ଆଉ ମୋର ୟୁଟ୍ୟୁବ୍ ବିଷୟରେ ଏତେ ବି ନଲେଜ୍ ନାହିଁ ତଥାପି ମୁଁ ଟ୍ରାଏ କରୁଛି କି ଆପଣମାନଙ୍କ ସାଥିରେ ହାତ ପାଦରେ ପାଦ ମିଳି ଚାଲିବା ପାଇଁ ତ ଆପଣ ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ ଆଉ ତତ୍କ୍ଷଣି ମିଳିତେ ନେକ୍ସଟ ଭିଡ଼ିଓ ମେ ଜୟ ହିନ୍ଦ ଜୟ ଭାରତ ନମସ୍ତେ ୱା